ମେସିନ୍ କରୁଛି ମନରେଗା କାମ, ମହାମାରୀରେ ମହାଦୁର୍ନୀତି, ମେସିନ୍ ଲଗାଇ କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ। ଅନୁଗୁଳ ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତର ଦୁଲାନାଳି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ଗାଁରେ ଏନ୍ଆର୍ଜିଏସ୍ ଯୋଜନାରେ ପୋଖରୀ ନିର୍ମାଣ ପାଇଁ କାର୍ଯ୍ୟ ଆସିଲା, ମାତ୍ର ଯୋଜନାରେ କୌଣସି ତଥ୍ୟ ନଥିବା ବେଳେ ଜେସିବି ଲଗାଇ ଖୋଳାଯାଉଛି ପୋଖରୀ, ଫଳରେ ଅନେକ ଜବ୍ କାର୍ଡ଼ଧାରୀ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ମୋର ଜବ୍ କାର୍ଡ଼ ଅଛି, କିନ୍ତୁ ଆମର ଯେଉଁ ଏନ୍ଆର୍ଜିଏସ୍ କାମ ଆସୁଛି ସବୁ ମେସିନ୍ ଦ୍ୱାରା ଆଜ୍ଞା କାମ ସବୁ କରି ନେଉଛନ୍ତି, କିନ୍ତୁ ଆମେ ଏଇ ଯେଉଁ କରୋନା ଟାଇମ୍ରେ କାମ ଧନ୍ଦା ଟିକେ ପାଉନୁ, ବହୁତ ଭୋକ ଉପାସରେ ଆମେ ରହୁଛୁ ଏଠି। ଆଜ୍ଞା ଯେଉଁ କାମ ହେଉଛି ସବୁ ବଡ଼ ବଡ଼ ଲୋକ କରି ନେଉଛନ୍ତି, ମନ୍ତ୍ରୀ ମହଲ ଲୋକ ମାନେ ନେତାଗିରି କାମ ଲୋକ ଏଇଭଳିଆ କାମ ସବୁ କରି ନେଉଛନ୍ତି, କିନ୍ତୁ ଗରିବଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସୁଫଳ ପାଉଛ ନା ନାହିଁ? ଆମେ ଆଜ୍ଞା ଏଥିରୁ କିଛି ପାଉନୁ, ଜବ କାର୍ଡ଼ କରି କିଛି ମୂଲ୍ୟ ନାହିଁ ସାର। ଆମେ କିଛି କାମ ପାଉନୁ, ସେ ତ ମେସିନ୍ ଦ୍ୱାରା ସବୁ କାମ କରି ନେଉଛନ୍ତି, ଆମେ ତ ଦୁଃଖୀ ସୁଖୀ ମାନେ ଭୋକେ ଉପାସେ ମରୁଛୁ, ଆମକୁ କ'ଣ କାମ ଦେଉଛୁ ତି ଆମକୁ କାମ ଦେଉନାହିଁ। କରୋନା ସମୟରେ କେମିତି ପରିବାର ପ୍ରତିପୋଷଣ? ହଁ, ଏଭଳିଆ ଆମେ କେମିତି ପୋଷାକି ହେବୁ, ସେ ତ କାମ ମେସିନ୍ ଦ୍ୱାରା କରି ନେଲେ। ଗୋଟିଏ ପଟେ ମହାମାରୀରେ ଅନେକ ଲୋକ ଜୀବିକା ହରାଇଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯୋଜନା ଆସୁଛି, ମାତ୍ର ବାସ୍ତବ ଚିତ୍ର ଭିନ୍ନ। ଯୋଜନା କାହା ପାଇଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଦୁର୍ନୀତି ନେଇ କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଛେଣ୍ଡିପଦା ବିଡିଓ। ଆଜ୍ଞା, ପୋଖରୀ କଲେ ଲୋକମାନେ କାମ ଧନ୍ଦା ପାଉନାହାନ୍ତି, ସେ ଗାଡ଼ି ମୋଟର ଲଗେଇ ସେ କାମ କରୁଛନ୍ତି, ଲେବର କାର୍ଡ଼ ପାଇକିରି ବି ଲେବର ମାନେ ଏ କାମ ପାଉନାହାନ୍ତି। ମୋର ଏଇ ଜାଗାଟା ବି କାଲି ଖୋଲିଲା ବେଳେ ମୁଁ ମନା କଲି, ଯିବାର ଆମ ଜାଗା କାହିଁକି ମନା କରୁଛୁ, କହିଲେ ନାହିଁ ମୁଁ ଜାଗାଟା ବନ୍ଧ ଖୋଳିବି, ନାହିଁ ତୋ କ'ଣ ଅଧିକାର ଅଛି ନା ମୋ ଜାଗା କାହିଁ ଜବରଦସ୍ତ କରିକି। ଆଜ୍ଞା, ପାଞ୍ଚ ଥର ଛଅ ଥର ମୁଁ ଦୌଡ଼ିଛି, ମନା କଲି, ରାତି 8-10 ହେଲେ ବି ଯାଇକିରି ମନା କଲାକୁ ଯାଇ ଫୁଣି ହେଇଛି। ଆମେ ସାର୍ ଜବ୍ କାର୍ଡ଼ ପାଇଛୁ, ଯେହେତୁ ଆଉ ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି ଆଉ ଆମକୁ ଯେଉଁ କାମ ଦେଉନାହାନ୍ତି, ସେ ଅନ୍ୟ ଗାଡ଼ି ମୋଟର ନେଇକି କାମ କରୁଛି, ଆମେ ଲେବର କାର୍ଡ଼ ବାଲା ପାଉନୁ କାମ। ନାଇଁ ନାଇଁ, ଜବ୍ କାର୍ଡ଼ ବାଲା ତ ସେମାନେ ଆପଣଙ୍କୁ କହିଛନ୍ତି, ମୋ ପାଖକୁ କେହି ଆସିନାହାନ୍ତି, ମୋତେ ବି କିଛି ଅଭିଯୋଗ ମାନେ ଲିଖିତ ଅଭିଯୋଗ କିଛି ଆସିନି ମୋ ପାଖକୁ, ଆସିଲେ ମୁଁ ଦେଖିବି, ତଦନ୍ତ କରି ଦେଖିବି କ'ଣ ହେବ। ନିଶ୍ଚିତ ଭାବରେ ସେମାନେ ପ୍ରାଥମିକତା ପାଇବେ, କାରଣ ଏନ୍ଆର୍ଜିଏସ୍ଟା ହେଲା ଆମର ଲେବର ଭିତ୍ତିକ କାର୍ଯ୍ୟ। ରୋଜଗାର ଦେବା ପାଇଁ ଯୋଜନା ଆସୁଛି, ମାତ୍ର ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଅନ୍ୟପଟେ ମେସିନ୍ରେ କାମ କରାଇ ବିଭାଗୀୟ ଅଧିକାରୀ ଓ ଠିକାଦାର ମାଲେମାଲ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।